ନମସ୍କାର। ଆଜି ଆମେ ଏକ ଭୌଗୋଳିକ ଯାତ୍ରାରେ ବାହାରିବା। ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଭାରତ ପ୍ରକୃତରେ କେତେ ବଡ଼, ଆଉ ପୂରା ପୃଥିବୀ ମାନଚିତ୍ରରେ ଏହାର ଠିକ୍ ସ୍ଥାନଟା କେଉଁଠି। ତେବେ ଚାଲନ୍ତୁ, ଏହି ସବୁ ପ୍ରଶ୍ନର ଉତ୍ତର ଖୋଜିବା। ଆଚ୍ଛା, ତେବେ ଆସନ୍ତୁ ସିଧା ବିଶ୍ୱ ମାନଚିତ୍ରରୁ ଆରମ୍ଭ କରିବା। ଏଠି ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ କେବଳ ଏକ ବିଶାଳ ଦେଶ ନୁହେଁ, ବରଂ ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏବଂ ରଣନୈତିକ ସ୍ଥାନରେ ଅବସ୍ଥିତ। କିନ୍ତୁ କୌଣସି ଦେଶର ସ୍ଥାନକୁ ଆମେ କେମିତି ବୁଝିବା? କ'ଣ କେବଳ ମାନଚିତ୍ରରେ ଥିବା କିଛି ରେଖା ଦ୍ୱାରା? ନା, ଏହା ତାଠାରୁ ବହୁତ ଅଧିକ। ଏଥିରେ ସାମିଲ ଅଛି ଦେଶର ଆକାର, ତାର ଭୌଗୋଳିକ ସ୍ଥିତି ଆଉ ଏପରିକି ତାର ସମୟ ମଧ୍ୟ। ତେବେ ଚାଲନ୍ତୁ, ଆମର ପ୍ରଥମ ପର୍ଯ୍ୟାୟକୁ ଯିବା ଏବଂ ଭାରତର ବିଶାଳ ଆକାରକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ସଂଖ୍ୟା, 3.28 ମିଲିୟନ ବର୍ଗ କିଲୋମିଟର। ହଁ, ଏହା ହେଉଛି ଭାରତର ସମୁଦାୟ କ୍ଷେତ୍ରଫଳ। ଆଉ ଏହି ବିଶାଳ କ୍ଷେତ୍ରଫଳକୁ ଯଦି ଆମେ ଦୁନିଆ ସହ ତୁଳନା କରିବା, ତେବେ ଏହା ଭାରତକୁ ବିଶ୍ୱର ସପ୍ତମ ବୃହତ୍ତମ ଦେଶର ମାନ୍ୟତା ଦିଏ। ଆଉ ଏହି ଚାର୍ଟରେ ଦେଖିଲେ କଥାଟା ଆହୁରି ସ୍ପଷ୍ଟ ହୋଇଯାଏ। ଦେଖନ୍ତୁ, ରୁଷିଆ ସିନା ସବୁଠୁ ବଡ଼, କିନ୍ତୁ ଭାରତର ଆକାର ମଧ୍ୟ କିଛି କମ୍ ନୁହେଁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଆକାର ବିଷୟରେ ତ ଆମେ ଜାଣିଗଲେ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପୃଥିବୀ ମାନଚିତ୍ରରେ ଭାରତର ଠିକ୍ ଠିକଣାଟା କ'ଣ? ଚାଲନ୍ତୁ, ଏବେ ସେଇଟାକୁ ଖୋଜି ବାହାର କରିବା। ଆଉ ଏହି ଠିକଣା ଜାଣିବା ପାଇଁ ଆମେ ବ୍ୟବହାର କରୁ ଅକ୍ଷାଂଶ ଆଉ ଦ୍ରାଘିମା। ଏଗୁଡ଼ିକ ହେଉଛି ଆମ ପୃଥିବୀ ଉପରେ ଟଣା ହୋଇଥିବା କାଳ୍ପନିକ ରେଖାର ଏକ ଜାଲ, ଯାହା ଆମ ପ୍ଲାନେଟକୁ ମାପିବାରେ ସାହାଯ୍ୟ କରେ। ଆଉ ଏହି ସଂଖ୍ୟାଗୁଡ଼ିକ ଦେଖନ୍ତୁ। ଏଗୁଡ଼ିକ ହିଁ ଭାରତର ପୂରା ଭୌଗୋଳିକ ସୀମାକୁ ବାନ୍ଧି ରଖିଛି, ତାର ଦକ୍ଷିଣତମ ସୀମାଠାରୁ ଆରମ୍ଭ କରି ଉପରେ ହିମାଳୟ ପର୍ଯ୍ୟନ୍ତ। ଆଉ ଗୋଟେ ମଜା କଥା ହେଉଛି, ଏହି ସଂଖ୍ୟାଗୁଡ଼ିକରୁ ସ୍ପଷ୍ଟ ଜଣାପଡ଼େ ଯେ ଭାରତ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ ହିଁ ଅବସ୍ଥିତ। ଭାରତର ଅବସ୍ଥିତିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହି ରେଖା, କର୍କଟ କ୍ରାନ୍ତି। ଆଉ ଏହା ବହୁତ ଖାସ୍, କାରଣ ଏହା ଦେଶକୁ ପ୍ରାୟ ଦୁଇଟି ସମାନ ଜଳବାୟୁ ଅଞ୍ଚଳରେ ବିଭକ୍ତ କରିଥାଏ। ଏଠାରେ ଦେଖନ୍ତୁ, ମାନଚିତ୍ରରେ ଏହାକୁ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଦେଶର ଠିକ୍ ମଝି ଦେଇ ଏହାର ଗତିପଥ ଭାରତର ଭୂଗୋଳ ଏବଂ ଜଳବାୟୁର ଏକ ମୌଳିକ ଅଙ୍ଗ। ଚାଲନ୍ତୁ, ଏବେ ଆମର ପରବର୍ତ୍ତୀ ବିଷୟକୁ ଯିବା। ଭାରତର ଆଖପାଖ ଅଞ୍ଚଳକୁ ଟିକେ ନଜର ପକାଇବା ଏବଂ ଦେଖିବା କିପରି ଏହା ଭାରତୀୟ ଉପମହାଦେଶର ଏକ ସମ୍ପୂର୍ଣ୍ଣ ଚିତ୍ର ତିଆରି କରୁଛି। ଭାରତ ଏକ ବ୍ୟସ୍ତବହୁଳ ଏବଂ ବିବିଧତାପୂର୍ଣ୍ଣ ପରିସରର ଠିକ୍ କେନ୍ଦ୍ରରେ ଅବସ୍ଥିତ, ଯେଉଁଠି ଏହା ସାତଟି ଦେଶ ସହିତ ନିଜର ସ୍ଥଳସୀମା ବାଣ୍ଟିଛି। ଆଉ ଏହି ସ୍ଲାଇଡ୍ଟି ସେଇ ପଡ଼ୋଶୀମାନଙ୍କୁ ଦିଗ ଅନୁସାରେ ସଜାଇ ଦେଇଛି, ଯାହା ଆମ ମନରେ ଏହି ଅଞ୍ଚଳର ଏକ ସ୍ପଷ୍ଟ ମାନଚିତ୍ର ତିଆରି କରିବାରେ ସାହାଯ୍ୟ କରେ। କିନ୍ତୁ କଥାଟା କେବଳ ସ୍ଥଳଭାଗରେ ସରୁନାହିଁ। ଏହି ପଡ଼ିଶା ଭାରତ ମହାସାଗର ଭିତରକୁ ମଧ୍ୟ ବ୍ୟାପିଛି। ଦକ୍ଷିଣ ଦିଗକୁ ଦେଖିଲେ ଶ୍ରୀଲଙ୍କା ଏବଂ ମାଳଦ୍ୱୀପ ଭଳି ଦୁଇଟି ଦ୍ୱୀପ ରାଷ୍ଟ୍ର ରହିଛନ୍ତି, ଆଉ ଏମାନଙ୍କୁ ମିଶାଇଲେ ଯାଇ ଉପମହାଦେଶର ଚିତ୍ରଟି ସମ୍ପୂର୍ଣ୍ଣ ହୁଏ। ଆଚ୍ଛା, ଆମର ଶେଷ ପର୍ଯ୍ୟାୟରେ ଆମେ ଏକ ଅଦୃଶ୍ୟ ଚ୍ୟାଲେଞ୍ଜ ବିଷୟରେ କଥା ହେବା, ଯାହା ଏତେ ବଡ଼ ଦେଶ ହେବା ସହିତ ଆସିଥାଏ। ଆଉ ସେଇଟା ହେଉଛି ସମୟକୁ ସମ୍ଭାଳିବା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଟା, ଭାରତ ଏତେ ପ୍ରଶସ୍ତ ଯେ ଏହାର ପୂର୍ବ ଏବଂ ପଶ୍ଚିମ ଭାଗରେ ସୂର୍ଯ୍ୟ ଉଦୟ ହେବା ଭିତରେ ପ୍ରାୟ 2 ଘଣ୍ଟାର ଫରକ ରହିଥାଏ। ଏହା ଏକ ବହୁତ ମଜାଦାର ସମସ୍ୟା ସୃଷ୍ଟି କରେ, ନୁହେଁ କି? ଗୋଟିଏ ଦେଶକୁ ଦୁଇଟି ଅଲଗା ଅଲଗା ସମୟରେ କେମିତି ଚଲାଯାଇପାରିବ? ଏହାର ସମାଧାନ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା ଭାରତୀୟ ମାନକ ସମୟ, ଯାହାକି ଏକ ବହୁତ ବୁଦ୍ଧିମାନ ଏବଂ ବ୍ୟବହାରିକ ଉପାୟ। ଏହି ଦ୍ରାଘିମା ରେଖା ହିଁ ପୂରା ଦେଶର ଘଣ୍ଟା ପାଇଁ ଏକ ରେଫରେନ୍ସ ପଏଣ୍ଟ। ଏହା ସୁନିଶ୍ଚିତ କରେ ଯେ ସମସ୍ତେ ଗୋଟିଏ ହିଁ ସମୟରେ କାମ କରୁଛନ୍ତି। ଆଉ ଏହି ଛୋଟ ବାକ୍ୟଟି, ଏକ ରାଷ୍ଟ୍ର, ଏକ ସମୟ, ଏହି ଭୌଗୋଳିକ ଏବଂ ବ୍ୟବହାରିକ ମାନକର ଗୁରୁତ୍ୱକୁ ବହୁତ ସୁନ୍ଦର ଭାବେ ବୁଝାଇ ଦେଉଛି। ଆଉ ଏହା ଆମ ପାଇଁ ଶେଷରେ ଗୋଟିଏ ଚିନ୍ତା ଛାଡ଼ିଯାଉଛି। ମାନଚିତ୍ରରେ ଆମେ ଦେଖୁଥିବା ରେଖାଗୁଡ଼ିକ ବ୍ୟତୀତ ଆମ ଦୁନିଆ ଏପରି କେତେ ଅଦୃଶ୍ୟ ସଂରଚନା ଦ୍ୱାରା ପରିଭାଷିତ, ଯାହାର ଆମ ଜୀବନ ଉପରେ ଏକ ବଡ଼ ପ୍ରଭାବ ରହିଛି।